এই ଶରୀର କିସ ପାଇଁ ତିଆରି ହେଇଛି? ସେ ଖାଇବାକୁ, ହଗିବାକୁ, ମୁତିବାକୁ କି ଲୋକର ମାଝିମାନଙ୍କୁ ଆଖି ଲଗାଇବା ପାଇଁ এই ଶରୀର ତିଆରି ହେଇଛି କି? ଭାଇମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଶା କରୁଛି ତୁମମାନଙ୍କୁ। ଆଜିର ମୁଁ ଭିଡ଼ିଓ ନେଇକି ଆସିଛି ସ୍ୱର୍ଗରେ ମୋ ଘର, ସ୍ୱର୍ଗରେ ଘର, ନିଜ ଘର। ଏଠି ତ ନୁହଁ, ଏଇଟା ଦୁଇ ଦିନିଆ ଘର। ଆଜି ଅଛି କାଲିକୁ ନାହିଁ, ଜୀବନକୁ କି ହବା ଭରସା, ଆଜି ଅଛି କାଲିକି ନାହିଁ। ଏପରି ଏଇଟା ଦୁଇ ଦିନିଆ ଘର। ସେଇଥିପାଇଁ এই ଭିଡ଼ିଓ ସ୍ୱର୍ଗ, ଏଇଟା ସ୍ୱର୍ଗରେ ମୋ ଘର। ଏ ଭିଡ଼ିଓ ମୁଁ ତୁମ ନିକଟରେ ନେଇକି ଆସିଛି। ଦେଖନ୍ତୁ କେଉଁମାନେ ସ୍ୱର୍ଗକୁ ଯିବେ ନାହିଁ, କେଉଁମାନେ ସ୍ୱର୍ଗକୁ ଯିବେ। ଅଧାର୍ମିକ ମାନେ ଯେ କିଏ? ଅଧାର୍ମିକ ମାନେ, ଧାର୍ମିକ ନୁହେଁ, ଅଧାର୍ମିକ ମାନେ, ଯେଉଁ ଅଧାର୍ମିକ ମାନେ ଅଛନ୍ତି ଏ ଦୁନିଆରେ, ଯେଉଁ ଲୋକର ସ୍ତ୍ରୀମାନଙ୍କୁ ଦେଖିକି ମନରେ ପୁଠା ବାବୁ ଖାଉଥିବେ, ସେମାନେ ହେଲେ ଅଧାର୍ମିକ ମାନେ। ଯେଉଁମାନେ ମଦ ପିଇବେ ସେମାନେ ହେଲେ ଅଧାର୍ମିକ ମାନେ। ଯେଉଁମାନେ କୋଇନି ଦୁଙ୍ଗିଆ ଖାଇବେ ସେମାନେ ହେଲେ ଅଧାର୍ମିକ ମାନେ। ଆଉ ଯେଉଁମାନେ ଭାଙ୍ଗ ଗୁଟୁକା, ଏଇ ସିଗାରେଟ୍ ଫିଗାରେଟ୍, ଗଞ୍ଜେଇ ପିଅନ୍ତୁ ସେମାନେ ହେଲେ ଅଧାର୍ମିକ ମାନେ। ଆଉ ଯେଉଁମାନେ ଲୋକର ଠକି ଖାଇବେ ସେମାନେ ହେଲା ଅଧାର୍ମିକ ମାନେ। ଆଉ ଯେଉଁମାନେ ଛରିବେ ଲୋକର ଯେକୌଣସି ସବୁ, ଛୋଟ ହଉ ବଡ଼ ହଉ, ସେ ହେଲା ଅଧାର୍ମିକ ମାନେ। ଆଉ ଯେଉଁମାନେ ମିଥ୍ୟା କଥା କହିବେ, କିଏ? ଯେଉଁମାନେ ମିଥ୍ୟା କଥା କହିବେ ସେ ହେଲା ଅଧାର୍ମିକ ମାନେ। ସେ କୁହାହେଇଛି ହବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ଏବେ ନାହିଁ। ଈଶ୍ୱରଙ୍କ ରାଜ୍ୟ କିଏ? ସ୍ୱର୍ଗ, ନରକ ନୁହେଁ। ନରକ ଅଛି, ସ୍ୱର୍ଗ ଅଛି ମୋ ଭାଇ ଓ ଭଉଣୀମାନେ। ନରକ ଅଛି, ସ୍ୱର୍ଗ ଅଛି। ଦୟାକରି ଆମେମାନେ ଆମର ଜୀବନକୁ ଟିକେ ପରିବର୍ତ୍ତନ କରିବା, ନରକେ ଯିବା ନାହିଁ। ଯେଉଁମାନେ ନରକେ ଯିବେ ସେମାନେ ତାର ଦୁଃଖ ସରିବ ନାହିଁ, କିମ୍ବା ଯେ ଜୟ ଅଗ୍ନିକୁଣ୍ଡ ବୋଲି ଲେଖା ଅଛି ସେ ବି ଲିଭିବ ନାହିଁ। ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା ତୁମେମାନେ ଜାଣ ନାହିଁ। ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କିଏ? ଯେଉଁମାନେ ସ୍ତ୍ରୀ ତାଉ ଅନ୍ୟ ସ୍ତ୍ରୀକୁ ମନେ ଭାବେ ସେ ବ୍ୟଭିଚାର କରେ। ଆଉ ଯେଉଁ ସ୍ତ୍ରୀ ପୁରୁଷ ତାଉ ଅନ୍ୟ ପୁରୁଷକୁ ଭାବେ ସେ ବ୍ୟଭିଚାର କରେ, ସେ ହେଲା ବ୍ୟଭିଚାର। କି ପ୍ରତିମା ପୂଜକ କି ଖାଇବା ଚୋଡ଼ା ଆଉ କିଛି ନାହିଁ ପୂଜା। ସେ ଗଣେଶ ପୂଜା, ଦୁର୍ଗା ପୂଜା କରିଲେ ସ୍ୱର୍ଗ ନେବେ ନାହିଁ, ସ୍ୱର୍ଗ ଯିବେ ନାହିଁ। ଆପଣମାନେ ଦୟାକରି ଶୁଣନ୍ତୁ, ସ୍ୱର୍ଗ ଯିବେ ନାହିଁ। ସେ କ'ଣ ଆମେ କ'ଣ? ସେ ଆମକୁ ବନାଇଛି। ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ବ୍ୟଭିଚାରୀ, ପ୍ରତିମା ପୂଜକ, ଯେଉଁ ଗଣେଶ ପୂଜା, ଦୁର୍ଗା ପୂଜା, ସେ ଅଧିକାରୀ ସ୍ୱର୍ଗ ନେବ ନାହିଁ। କି ଯେକୌଣସି ଧର୍ମ, କି ଯେକୌଣସି ଜାତି ସ୍ୱର୍ଗ ନେବ ନାହିଁ। ଯେକୌଣସି ଦେବୀ ଦେବତା ସ୍ୱର୍ଗ ନେବ ନାହିଁ। ଦୟାକରି ଶୁଣନ୍ତୁ, କାନରେ ଶୁଣନ୍ତୁ, ମନରେ ଭାବନ୍ତୁ। ଏଇ ଶରୀର ରୂପ, এই ଶରୀର କିସ ପାଇଁ ତିଆରି ହେଇଛି? ସେ ଖାଇବାକୁ, ହଗିବାକୁ, ମୁତିବାକୁ କି ଲୋକର ମାଝିମାନଙ୍କୁ ଆଖି ଲଗାଇବା ପାଇଁ এই ଶରୀର ତିଆରି ହେଇଛି କି? ସେଇଟା ଟିକେ ମନରେ ଭାବ, ମୁଣ୍ଡରେ ଜ୍ଞାନ ଦିଅ। ଏହିପରି ପ୍ରତିମା ପୂଜକ, ପାରଧାୟିକ କି ତ୍ରିବତଚାରୀ, ପୁତିନକାରୀ ଛୋର ବି ଯିବ ନାହିଁ। ଯେକୌଣସି ଛୋର ବି ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବ ନାହିଁ। ଧନଲୋଭୀ, ଯେଉଁମାନେ ଧନକୁ ଗର୍ବ କରୁଛ, ମୋ ପାଖରେ ଏତେ ଧନ ଅଛି, ଯେଉଁମାନେ ବଳକୁ ଗର୍ବ କରୁଛ, ଦୟାକରି ବଳକୁ, ଧନକୁ, ଜ୍ଞାନକୁ ଗର୍ବ କର ନାହିଁ। ସମସ୍ତେ ପ୍ରେମତୁଲ୍ୟ ଭଲ ପାଅ, ସମସ୍ତେ ମିଶି ବିଳିକି ଥାଅ। ଆଉ ସମସ୍ତେ ମୋର ଭାଇ ଓ ଭଉଣୀମାନେ ସମସ୍ତେ ମିଶି ବିଳିକି ରୁହନ୍ତୁ। ମୁଁ ତୁମମାନଙ୍କୁ ମୋ ହୃଦୟ ସହିତ ତୁମମାନଙ୍କୁ ଲଭ୍ ୟୁ କହୁଛି। ଧନ୍ୟବାଦ। ସମସ୍ତେ ଭଲରେ ଥାଅ।
ମିଶିବିଳିକିର ଜାତି ହଉ କି ଅନ୍ୟ ଜାତି ହଉ ମନୁଷ୍ୟମାନେ ଗୋଟିଏ ଜାତି, କିଏ ଅନ୍ୟ ଜାତି ନୁହଁ, ମନୁଷ୍ୟ ଜାତି ଗୋଟିଏ ଜାତି। ଏଇଟା ମନେ ରଖନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ। ଚୋର ବି ଯିବ ନାହିଁ ସ୍ୱର୍ଗେ, ଧନଲୋଭୀ ବି ଯିବ ନାହିଁ, ମତୁଆଳ ମଦ ପିଇବ, ମୁଁ ଏବେ କହୁନଥିଲି ଦୁଙ୍ଗିଆ ଖାଇଯିବ ନାହିଁ, ମଦ ପିଇବ ଯିବ, ମଥୁଆଳ ମଦ ପିଇବ, ସେ ମଦ ପିଇବ ବି ଯିବ ନାହିଁ। ଭାଇମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଗଛରେ କି କୁଠରେ ପ୍ରଭୁକୁ ଖୋଜିଥାଉ, ପ୍ରଭୁ ଦୟାକର, ମୋ ଘରେ ଶନି ଗ୍ରହ ଗୋଠି ରହିଛି, ପ୍ରଭୁ ଦୟାକର ବୋଲି ଗଛରେ କୁଠରେ ନଡ଼ିଆ କିମ୍ବା ଅଗରବତୀ ଜଳାଇଥାଉ। କାହିଁକି? ଆମେ ରକ୍ଷା ପାଇବା ନିମନ୍ତେ ନଡ଼ିଆ ଅଗରବତୀ ଗଛରେ କୁଟରେ ଜଳାଇଥାଉ। ଆଉ ମୂର୍ତ୍ତି ପୂଜା କରୁଥାଉ। ଯେତେବେଳେ ମନୁଷ୍ୟ ତିଆରି ଘର କରିକି ସେଟାକୁ ରଖିକି ସେଟାକୁ ନଡ଼ିଆ ଭଙ୍ଗାଇକି ତାକୁ ପୂଜା କରିଥାଉ। ପ୍ରଭୁ ରକ୍ଷା କର, ମୋ ଘରେ ପରିବାର ଭଲ ନାହିଁ ବାପା, ମୋତେ ଦୟାକରି ରକ୍ଷା କର। ଏହା ନୁହଁ, ସେ ଶୁଣିବ ନାହିଁ କିମ୍ବା ଛାଡ଼ିବ ନାହିଁ କି ଖାଇବ ନାହିଁ। ଥିଲେ ସେ ତ ଆମେ ବନେଇଛୁ, ଆମେ ତିଆରି କରୁଛୁ, ଆମେ ମନୁଷ୍ୟମାନେ ତିଆରି କରୁଛୁ, ସେ କାହିଁ ଆମର କଥା ଶୁଣିବ? ଯେଉଁ ଆମକୁ ତିଆରି କରିଛି, ଯେଉଁ ଭାଇମାନେ ଯେଉଁ ଆମମାନଙ୍କୁ ତିଆରି କରୁଛି, ଆମମାନଙ୍କୁ ତାକୁ କୁହ, ପ୍ରଭୁ ମୋତେ ଦୟା କର, ମୋର ପ୍ରତ୍ୟେକ ପାପ ପ୍ରଭୁ ତୁମ ନିକଟରେ ସମର୍ପଣ କରିଛି। ପ୍ରଭୁ ଦୟାକରି ମୋର ପାପକୁ ନେଇଯାଅ, ନିଶ୍ଚୟ ସେ ନେବ। ମୋ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ମୃତ୍ୟୁରେ ଆମର ପାପ ମୋତେ କ୍ଷମା କର ପ୍ରଭୁ, ମୋର ଘରେ ଲାଘାତରା ହେଉଛନ୍ତି, ଜଡ଼ାଫଡ଼ା ହେଉଛନ୍ତି, ଦୟାକରି କ୍ଷମା କର। ସେ କ୍ଷମା କରିବ ନାହିଁ, ସେ ଆଖି ଦେଖିବ ନାହିଁ, ସେଇଟା ଅନ୍ଧ। କାହିଁକିନା ସେ ମରିଯାଇଛି। ଏହା ଲେଖା ହେଇଛି, ମହନ୍ତ ପୁରେ ଜନ୍ମ ଦେବତା ହିଁ ମରଣ। କିଏ ମହନ୍ତ? ସ୍ୱର୍ଗ ପୃଥିବୀ ମହନ୍ତ। ସ୍ୱର୍ଗ ନୁହଁ, ପୃଥିବୀ। ସେ ପୃଥିବୀ, ସ୍ୱର୍ଗ ଅଛି, ସ୍ୱର୍ଗ ଅଛି, ନରକ ଅଛି। ମହନ୍ତ ପୁରେ ଜନ୍ମ ଦେବତା ହିଁ ମରଣ। ସେ ଦେବତା ମରିବ। ଯେଉଁ ଦେବତା ସ୍ତ୍ରୀ ପିଆ ଛୁଆ ପାଉଛି, କିଏ ସେ ଜଗତ କର୍ତ୍ତା ନୁହଁ କି? ଆମ ଭଳିଆ ମଣିଷ, ଆମେ ମଣିଷ ଯେମିତି ସ୍ତ୍ରୀ ଛୁଆ ପିଲା ପାଇଅଛୁ ଆଉ ମରୁଛୁ, ସେ ମଧ୍ୟ ଦେବତାମାନେ ବି ମଧ୍ୟ ସ୍ତ୍ରୀ ଛୁଆ ପିଲା ପାଇକି ମରିବେ। ସିଏ ବି ମରିବେ। ଏପରି ନୁହଁ, ଦୟାକରି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଆମମାନଙ୍କୁ ସୃଷ୍ଟି କରିଛି, ଏହିପରି ଏ ଭିଡ଼ିଓରେ କୁହାଯାଇଛି ସ୍ୱର୍ଗ ହିଁ ମୋର ଘର। ଆପଣମାନେ ସ୍ୱର୍ଗ ଯିବା ପାଇଁ ହେଲେ କାହାକୁ କ୍ରୋଧ ହୁଅନ୍ତୁ ନାହିଁ, କାହାକୁ ନିନ୍ଦା ହୁଅନ୍ତୁ ନାହିଁ। ଯଦି ସତ କଥା କହିବେ, ମିଛ କଥା କହିବେ ନାହିଁ। ଏତିକିରେ ଭିଡ଼ିଓ, ଆଉ ଗୋଟିଏ ଭିଡ଼ିଓରେ ଆଉ ଭଲ କି ବୁଝେଇକି ମୁଁ ନେଇକି ଆସିବି। ଏ ଭିଡ଼ିଓ ଏତିକିରେ, ଆଉ ଗୋଟିଏ ଭିଡ଼ିଓରେ ମୁଁ ଦେଖାଇ ତୁମ ନିକଟରେ। ଧନ୍ୟବାଦ, ଲଭ୍ ୟୁ, ବାଏ ବାଏ, ଟାଟା, ଗୁଡ୍।